ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତ ଏବଂ ଅନ୍ୟ ପ୍ରେରିତ ମାନଙ୍କ ମୃତ୍ୟୁ ବିଷୟରେ ବାଇବଲରେ ସମ୍ପୂର୍ଣ୍ଣ ରୂପେ ଲିପିବଦ୍ଧ କରାଯାଇ ନାହିଁ। କେବଳ 2 ଜଣ ପ୍ରେରିତ, ପ୍ରଥମତଃ ଜୋହନଙ୍କ ଭ୍ରାତା ଯାକୁବ ଓ ଇସ୍କରିୟତ ଯିହୁଦାଙ୍କ ମୃତ୍ୟୁ ବିଷୟରେ ବାଇବଲ ପ୍ରକାଶ କରେ। ଅନ୍ୟ ପ୍ରେରିତ ଗଣଙ୍କ ମୃତ୍ୟୁର ପରିସ୍ଥିତି ସେମାନଙ୍କର ଐତିହାସିକ ଲେଖନୀ ଓ ମଣ୍ଡଳୀ ପରମ୍ପରା ଦ୍ୱାରା ସମ୍ବନ୍ଧିତ ଅଟେ। ଆସନ୍ତୁ ଆମ୍ଭେମାନେ ଆଜି ଦେଖିବା ଯୀଶୁଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତ ଶିଷ୍ୟ ତଥା ତାଙ୍କ ସୁସମାଚାର ନିମନ୍ତେ ସାକ୍ଷୀ ହୋଇଥିବା ଶିଷ୍ୟମାନଙ୍କର ବା ପ୍ରେରିତମାନଙ୍କର ମୃତ୍ୟୁ କିପରି ହୋଇଥିଲା। ପ୍ରେରିତ ସିମୋନ ବା ପିତର। ଯୋହନ 21:18 ପଦରେ ଯୀଶୁଖ୍ରୀଷ୍ଟ ପିତରଙ୍କ ମୃତ୍ୟୁ ବିଷୟରେ ଏକ ଭାବବାଣୀ କହିଥିଲେ ଏବଂ ସେହି ଭାବବାଣୀର ସଫଳ ଭାବରେ ପିତରଙ୍କୁ ଏକ କ୍ରୁଶରେ କ୍ରୁଶବିଦ୍ଧ କରିବା ଦ୍ୱାରା ପିତର ନିଜର ପ୍ରାଣତ୍ୟାଗ କରିଥିଲେ ଏବଂ ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ପ୍ରେରିତ ପିତର ଯୀଶୁଙ୍କ ଭଳି କ୍ରୁଶାର୍ପିତ ହେବା ମୋ ନିମନ୍ତେ ଅଯୋଗ୍ୟ ଭାବି ରାଜାଙ୍କୁ ଅନୁରୋଧ କରିବା ଫଳରେ ତାଙ୍କୁ ସେହି କ୍ରୁଶ ଉପରେ ମସ୍ତକ ତଳକୁ ଓ ପାଦ ଉପରକୁ ରଖି ଓଲଟା କ୍ରୁଶବିଦ୍ଧ କରାଯାଇଥିଲା। ପିତରଙ୍କ ଭ୍ରାତା ଆନ୍ଦ୍ରିୟ। ଆନ୍ଦ୍ରିୟ ଇଂରାଜୀ ଅକ୍ଷର X ଆକାରର ଏକ କ୍ରୁଶରେ ଗ୍ରୀସରେ କ୍ରୁଶବିଦ୍ଧ ହୋଇଥିଲେ। 7 ଜଣ ସୈନ୍ୟଙ୍କ ଦ୍ୱାରା ତାଙ୍କୁ ଅତ୍ୟଧିକ କରଡ଼ା ପ୍ରହାର କରାଯିବା ପରେ ତାଙ୍କ ଯନ୍ତ୍ରଣାର ସମୟକୁ ବଢ଼ାଇ ଦେବା ନିମନ୍ତେ ସେମାନେ ତାଙ୍କ ଶରୀରକୁ ଏକ ଦଉଡ଼ିରେ କ୍ରୁଶ ସହ ବାନ୍ଧି ଦେଇଥିଲେ। ତହିଁରେ 2 ଦିନ ଉତ୍ତାରେ ତାଙ୍କର ମୃତ୍ୟୁ ସେଠାରେ ହୋଇଥିଲା। ଜେବଦୀଙ୍କ ପୁତ୍ର ଯାକୁବ। ବାଇବଲ ଲିପିବଦ୍ଧ କରେ ଯେ ପ୍ରେରିତ 12:2 ପଦରେ ରାଜା ହେରୋଦ ଯାକୁବଙ୍କୁ ଖଡ୍ଗରେ ବଦ୍ଧ କଲେ, ଯାହା ମସ୍ତକ ଛେଦନ କରିବାର ଉଲ୍ଲେଖ ପରି ଜଣାପଡ଼େ ଏବଂ ବାଇବଲ ସ୍କଲାରମାନଙ୍କ ମତରେ ବିଶ୍ୱାସ କରାଯାଏ ଯେ 44 ଖ୍ରୀଷ୍ଟାବ୍ଦରେ ଜେରୁସାଲେମରେ ତାଙ୍କୁ ମାରି ଦିଆଯାଇଥିଲା। ଯାକୁବଙ୍କ ଭ୍ରାତା ଯୋହନ। ଯୋହନ ଯିଏକି ଯୀଶୁଙ୍କର ପ୍ରିୟ ଶିଷ୍ୟ ଥିଲେ, ରୋମରେ ପ୍ରଚାର କରୁଥିବା ବେଳେ ରୋମର ଯେଉଁ ତାଡ଼ନାର ଧାରା ଚାଲିଥିଲା ସେ ସମୟରେ ତାଙ୍କୁ ମାରିଦେବା ନିମନ୍ତେ ଏକ ବୃହତ୍ ଫୁଟନ୍ତା ତୈଳ ବେସିନରେ ତାଙ୍କୁ ପକାଯାଇଥିଲା। ଅଥଚ ସେ ଆଶ୍ଚର୍ଯ୍ୟଜନକ ଭାବରେ ମୃତ୍ୟୁରୁ ଉଦ୍ଧାର ପାଇଥିଲେ। ଯୋହନଙ୍କୁ ତାପରେ ପାତ୍ମ ନାମକ ଦ୍ୱୀପରେ ବନ୍ଦୀ ଭାବରେ ରଖାଗଲା, ଯେଉଁଠାରେ କି ସେ ପବିତ୍ର ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ଲେଖିଥିଲେ। ପ୍ରେରିତ ଯୋହନ ତାପରେ ମୁକ୍ତ ହୋଇ ଏକ ସ୍ଥାନକୁ ଫେରିଥିଲେ ଯାହାକୁ ଆଜିର ତୁର୍କୀ କହନ୍ତି। ସେ କେବଳ ଏକମାତ୍ର ଶିଷ୍ୟ ଯିଏକି ବୃଦ୍ଧ ହୋଇ ସ୍ୱାଭାବିକ ମୃତ୍ୟୁଭୋଗ କରିଥିଲେ। ପ୍ରେରିତ ଫିଲିପ। ଅଧିକାଂଶ ଐତିହାସିକମାନଙ୍କ ମତରେ ଫିଲିପଙ୍କ ମୃତ୍ୟୁ ଅତ୍ୟଧିକ କ୍ରୂର ଥିଲା। ତାଙ୍କୁ ଲୁହାର ଆଙ୍କୁଡ଼ି ବା ହୁକ୍ ଦ୍ୱାରା ତାଙ୍କର ପାଦର ଗଣ୍ଠିରେ ଛେଦିତ କରାଯାଇଥିଲା ଏବଂ ତାଙ୍କୁ ମାରିବା ପାଇଁ ତାଙ୍କ ଗୋଡ଼ ଉପର ଓ ମୁଣ୍ଡ ତଳକୁ କରି ବାନ୍ଧି ଦିଆଗଲା, ଯଦ୍ୱାରା କି ସେ ମୃତ୍ୟୁଭୋଗ କରିଥିଲେ। ପ୍ରେରିତ ବାର୍ଥୋଲୋମେ, ଯିଏ ନିଥନିଏଲ ନାମରେ ମଧ୍ୟ ଜଣାଶୁଣା। ସେ ଏସିଆକୁ ମିଶନାରୀ ଭାବରେ ଯାଇଥିଲେ। ସେ ଆଜିର ତୁର୍କୀରେ ଯୀଶୁଙ୍କର ସାକ୍ଷୀ ସ୍ୱରୂପ ହୋଇଥିଲେ ଏବଂ ତାଙ୍କ ପ୍ରଚାର ଯୋଗୁଁ ଏକ କରଡ଼ା ଦ୍ୱାରା ମାଡ଼ ମାରି ତାଙ୍କର ଚର୍ମ ଛଡ଼ାଇ ଦିଆଯିବା ଯୋଗୁଁ ସେ ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ପ୍ରେରିତ ଥୋମା, ଯାହାଙ୍କୁ ସନ୍ଦେହୀ ଥୋମା ବୋଲି ମଧ୍ୟ କୁହାଯାଏ। ପ୍ରେରିତ ଥୋମା ଭାରତରେ ମଣ୍ଡଳୀ ସ୍ଥାପନ କରିବା ନିମନ୍ତେ ଯିବାର ଏକ ମିଶନାରୀ ଯାତ୍ରା ସମୟରେ ତାଙ୍କୁ ବର୍ଚ୍ଛାରେ ବିଦ୍ଧ କରି ହତ୍ୟା କରାଯାଇଥିଲା ଏବଂ ସେ ମଧ୍ୟ ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ପ୍ରେରିତ କରଗ୍ରାହୀ ମାଥ୍ୟୁ। ମାଥ୍ୟୁ ଇଥିଓପିଆରେ ସୁସମାଚାର ପ୍ରଚାର କରିବାକୁ ଯାଇଥିବା ସମୟରେ ତାଙ୍କୁ ଏକ ଖଡ୍ଗ ଦ୍ୱାରା ବଧ କରାଯାଇଥିଲା। ଯୀଶୁଙ୍କ ଭ୍ରାତା ଯାକୁବ। ସେ ଜଣେ ପ୍ରେରିତ ଶିଷ୍ୟ ନଥିଲେ କିନ୍ତୁ ଜେରୁସାଲେମ ମଣ୍ଡଳୀର ଜଣେ ନେତା ଥିଲେ। ଯେତେବେଳେ ଖ୍ରୀଷ୍ଟଙ୍କଠାରେ ତାଙ୍କ ବିଶ୍ୱାସକୁ ସେ ଅସ୍ୱୀକାର କରିବାକୁ ନାସ୍ତି କଲେ, ତାଙ୍କୁ ମନ୍ଦିରର ଦକ୍ଷିଣ ପୂର୍ବ ଶିଖରରୁ ପ୍ରାୟତଃ 100 ଫୁଟରୁ ଅଧିକ ତଳକୁ ଫୋପାଡ଼ି ଦିଆଯାଇଥିଲା। ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ
ତାଙ୍କୁ ମନ୍ଦିର ଉପରୁ ଫୋପଡ଼ା ଗଲେ ବି ସେ ବଞ୍ଚି ଯାଇଛନ୍ତି, ସେତେବେଳେ ତାଙ୍କ ଶତ୍ରୁମାନେ ତାଙ୍କୁ ଏକ ଠେଙ୍ଗାରେ ପ୍ରହାର କରି ମାରି ଦେଇଥିଲେ। ଏହା ସେହି ମନ୍ଦିର ଶିଖର ବୋଲି ବିଶ୍ୱାସ କରାଯାଏ, ଯେଉଁଠି ଶୈତାନ ଯୀଶୁଙ୍କୁ ପ୍ରଲୋଭିତ କରିବା ସମୟରେ ନେଇ ଯାଇଥିଲା। ପ୍ରେରିତ ଯାକୁବ, ଆଲଫେଙ୍କ ପୁତ୍ର ଯାକୁବ, ଯାହାଙ୍କୁ 3 ଜଣ ଯାକୁବଙ୍କ ମଧ୍ୟରୁ ଚିହ୍ନିବା ନିମନ୍ତେ ସାନ ଯାକୁବ ବୋଲି ମଧ୍ୟ କୁହାଯାଇଅଛି। ଏହି ଯାକୁବଙ୍କୁ ମଧ୍ୟ ଯୀଶୁଙ୍କ ଭ୍ରାତା ଯାକୁବଙ୍କ ସଦୃଶ ମନ୍ଦିରର ଶିଖରରୁ ତଳକୁ ଫୋପାଡ଼ି ଦିଆଗଲା ଓ ତହିଁରେ ସେ ମୃତ୍ୟୁଭୋଗ କରି ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ପ୍ରେରିତ କିଣାନୀୟ ସିମନ, ସିମନଙ୍କ ବିଷୟରେ ମଧ୍ୟ ଅନେକ ବିବରଣୀ ବିଭିନ୍ନ ଐତିହାସିକ ଲେଖକ ତଥା ପରମ୍ପରା ଦ୍ୱାରା ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଇଥିଓପିଆ ଖ୍ରୀଷ୍ଟିଆନ ମାନଙ୍କ ବିଶ୍ୱାସ ଅନୁସାରେ ତାଙ୍କୁ ମଧ୍ୟ କ୍ରୁଶାର୍ପିତ କରି ହତ୍ୟା କରାଗଲା। ପ୍ରେରିତ ଇସ୍କାରିୟତ ଜିହୁଦା, ଯାକୁବଙ୍କ ପରେ ଜିହୁଦା ହେଉଛନ୍ତି ଏକମାତ୍ର ପ୍ରେରିତ ଯାହାଙ୍କ ମୃତ୍ୟୁ ବିଷୟରେ ବାଇବଲରେ ଉଲ୍ଲେଖ କରାଯାଇଅଛି। ସେ ତ ଯୀଶୁଙ୍କ ବିଶ୍ୱାସ ନିମନ୍ତେ ଶହୀଦ ହୋଇନଥିଲେ, ସେ ଯୀଶୁଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲେ। ସେ ପରିଶେଷରେ ନିଜେ ଦୋଷୀ ବିବେକୀ ହୋଇ ଆତ୍ମହତ୍ୟା କରିଥିଲେ। ପ୍ରେରିତ ମଥ୍ୟ, ପ୍ରେରିତ ମଥ୍ୟ ବିଶ୍ୱାସଘାତକ ଇସ୍କରିୟତ ଜିହୁଦାଙ୍କ ସ୍ଥାନ ନେବା ନିମନ୍ତେ ମନୋନୀତ ହୋଇଥିଲେ, ଯାହାଙ୍କୁ ପ୍ରଥମେ ହତ୍ୟା କରିବା ନିମନ୍ତେ ପ୍ରସ୍ତର ଫୋପଡ଼ା ଯାଇଥିଲା ଏବଂ ପରେ ତାଙ୍କ ମସ୍ତକ ଛେଦନ କରି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ପ୍ରେରିତ ପାଉଲ, 12 ପ୍ରେରିତମାନଙ୍କ ମଧ୍ୟରେ ପାଉଲ ନଥିଲେ। ସ୍ୱତନ୍ତ୍ର ଭାବରେ ସେ ବିଜାତିମାନଙ୍କ ନିକଟକୁ ସୁସମାଚାର ନିମନ୍ତେ ପ୍ରେରିତ ହୋଇଥିଲେ। ପ୍ରେରିତ ପାଉଲଙ୍କୁ ବହୁତ ଉତ୍ପୀଡ଼ନ କରାଯାଇଥିଲା ଏବଂ ପରେ ସେହି ମନ୍ଦ ସମ୍ରାଟ ନିରଙ୍କ ଦ୍ୱାରା ରୋମରେ 67 ଖ୍ରୀଷ୍ଟାବ୍ଦରେ ମସ୍ତକ ଛେଦନ କରି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପାଉଲ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ସେହି ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ଏ ପ୍ରକାର ଅତି ଭୟାନକ ମୃତ୍ୟୁଦଣ୍ଡ ସଦୃଶ ହତ୍ୟାର ସମ୍ମୁଖୀନ ହୋଇ ଯୀଶୁଙ୍କର ଶିଷ୍ୟମାନେ ତଥା ଅନ୍ୟ ପ୍ରେରିତମାନେ ମୃତ୍ୟୁଭୋଗ କରିଥିଲେ ଏବଂ ସୁସମାଚାର ନିମନ୍ତେ ଶହୀଦ ହୋଇଥିଲେ। ଏହି ପ୍ରେରିତମାନଙ୍କର ଭୟାନକ ମୃତ୍ୟୁ ବିବରଣୀ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେ ସମସ୍ତେ ସେମାନଙ୍କର ବିଶ୍ୱାସ ଯୋଗୁଁ ମୃତ୍ୟୁଭୋଗ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ଯଦି ଯୀଶୁ ପୁନରୁତ୍ଥିତ ହୋଇନଥାନ୍ତେ ତାହେଲେ ସେମାନେ ଜାଣିଥାନ୍ତେ କୌଣସି ଏକ ମିଥ୍ୟା ବିଷୟ ନିମନ୍ତେ କୌଣସି ବ୍ୟକ୍ତି ମୃତ୍ୟୁଭୋଗ କରିବାକୁ ଇଚ୍ଛା କରିବ ନାହିଁ। ଘଟଣାଟି ହେଉଛି ସମସ୍ତ ପ୍ରେରିତ ଶିଷ୍ୟମାନେ ଭୟଙ୍କର ଭାବେ ମୃତ୍ୟୁଭୋଗ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ସେମାନେ ଖ୍ରୀଷ୍ଟଙ୍କ ଠାରେ ସେମାନଙ୍କ ବିଶ୍ୱାସକୁ ଅସ୍ୱୀକାର କରିବାକୁ ମନା କରୁଥିଲେ, ଯାହା ଏକ ଆଶ୍ଚର୍ଯ୍ୟଜନକ ପ୍ରମାଣ ଯେ ସେମାନେ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ସାକ୍ଷ୍ୟ ଦେଉଥିଲେ।